ମୋ ନାଁ ଆର୍ ଅଶ୍ୱନୀ ଭଞ୍ଜନ ମୁର୍ମୁ। ବର୍ତ୍ତମାନ ମୁଁ ସାନ୍ତାଳୀ ୱିକିପିଡ଼ିଆରେ ଗୋଟେ କଣ୍ଟ୍ରିବ୍ୟୁଟର। ତ ସାନ୍ତାଳୀ ୱିକିପିଡ଼ିଆକୁ ଛାଡ଼ିକି ମୁଁ ବ୍ୟକ୍ତିଗତ ଭାବରେ ବ୍ୟାଙ୍କର ଜଣେ କର୍ମକର୍ତ୍ତା, ଷ୍ଟେଟ୍ ବ୍ୟାଙ୍କର ଜଣେ କର୍ମକର୍ତ୍ତା, ଆଉ ଘର ମୟୂରଭଞ୍ଜ କୁଳିଗଣାରେ ପର୍ମାନେଣ୍ଟ ମାନେ ସ୍ଥାୟୀ ବାସିନ୍ଦା, କିନ୍ତୁ ଏଠି କଟକରେ ଅଛି ଏବଂ ସାନ୍ତାଳୀ ୱିକିପିଡ଼ିଆ ସହିତ ସକ୍ରିୟତା ଅଛି। ହଁ, ସାନ୍ତାଳୀ ୱିକିପିଡ଼ିଆ ଅନ୍ୟାନ୍ୟ ୱିକିପିଡ଼ିଆ ଭଳି ଏକ ଜ୍ଞାନକୋଷ, ହଁ କି ଗୋଟେ ମୁକ୍ତ ଜ୍ଞାନକୋଷ କହିଲେ ଚଳିବ, ଯେଉଁଥିରେ ଆପଣଙ୍କୁ ବହୁତ କିଛି ତଥ୍ୟ ମିଳିପାରେ। ହଁ କି ସାଧାରଣ ଭାବରେ ଆମେ ଯେକୌଣସି ତଥ୍ୟ ଖୋଜିଲେ ଆମେ ଗୁଗୁଲରେ ଖୋଜୁ ଏବଂ ଗୁଗୁଲରେ ପ୍ରାୟ ଯେତିକ ସର୍ଚ୍ଚ କରାଯାଏ ୱିକିପିଡ଼ିଆ ହିଁ ପ୍ରଥମ ଆସେ, ଯେଉଁଥିରେ କି ସମସ୍ତ ତଥ୍ୟ ଆପଣଙ୍କୁ ମିଳିପାରେ। ଠିକ୍ ଅଛି, ଏବଂ ସାନ୍ତାଳୀ ୱିକିପିଡ଼ିଆ ସେହିଭଳି ଗୋଟେ ୱିକିପିଡ଼ିଆ ଯାହାକି ଅଗଷ୍ଟ 2 ତାରିଖ 2018 ଜୀବନ୍ତ ହୋଇଛି ବା ଲାଇଭ୍ ହୋଇଛି, ଏବଂ ସେବେଠୁ ଆମେ ଲେଖି ଚାଲିଛୁ। ଆଉ ଏହି ସାନ୍ତାଳୀ ୱିକିପିଡ଼ିଆ ବାସ୍ତବ ଭାବରେ ଦେଖିବାକୁ ଗଲେ 2016 ଯୋଜନା ଚାଲିଥିଲା, ଯେତେବେଳେ ଆମେ ବାଂଲାଦେଶର ମାନିକ ସୋରେନ ଏବଂ ସେ ଭାରତ ତାଙ୍କ ସହିତ ଆମେ ଫେସବୁକ୍ ମାଧ୍ୟମରେ ଗୋଟେ ଯୋଗାଯୋଗ ହେଲା। ତ ଯୋଜନା ଥିଲା ଗୋଟେ ଆମେ କିଛି ଗୋଟେ ସାନ୍ତାଳୀ ୱିକିପିଡ଼ିଆ ଭଳି କିଛି ଗୋଟେ କାର୍ଯ୍ୟ ଆମେ ଆରମ୍ଭ କରିବା, କିନ୍ତୁ 2017 ସେମାନେ ଭାରତ ଆସିଥିଲେ। ସେଇଠି ଆମେ ଅଧିକ ତା ପାଇଁ ଆମେ ମାନସିକ ଭାବରେ ପ୍ରସ୍ତୁତ ହେଲୁ ଏବଂ ପରେ ପରେ ଆମେ ଲେଖିବା ଷ୍ଟାର୍ଟ କଲୁ, ଯାହାକି ସାନ୍ତାଳୀ ୱିକିପିଡ଼ିଆ ପ୍ରଥମେ ଇନକ୍ୟୁବେଟର ଅବସ୍ଥାରେ ଥିଲା। ଇନକ୍ୟୁବେଟର ଥିବା ଅବସ୍ଥାରେ ଆମକୁ ବାଂଲାଦେଶରେ ବାଂଲାଦେଶର ୱିକିପିଡ଼ିଆ ଏବଂ ଓଡ଼ିଶା ଭାରତରେ ଆମକୁ ଓଡ଼ିଆ ୱିକିପିଡ଼ିଆ ଭଳି କର୍ମୀମାନେ ଆମକୁ ସହଯୋଗ କଲେ, ଯାହାଫଳରେ ଆମେ ଗୋଟେ ବର୍ଷର ସକ୍ରିୟତା ପରେ ଏବଂ ସେଠି ଅବଦାନ ଦେଲା ପରେ 2019 ଅଗଷ୍ଟ 2 ଆମର ସାନ୍ତାଳୀ ୱିକିପିଡ଼ିଆଟି ଜୀବନ୍ତ ହେଲା, ଏବଂ ସେବେଠୁ ପୁଣି ଆହୁରି ନୂଆ ନୂଆ ଅବଦାନକାରୀମାନେ ଯୋଗଦେଲେ ସାନ୍ତାଳୀ ୱିକିପିଡ଼ିଆରେ। ଏବଂ ଗତ ଅଗଷ୍ଟ 2 ସୁଦ୍ଧା ଅଗଷ୍ଟ 2019 ସୁଦ୍ଧା ଆମେ 1000 ଲେଖା ଆମେ ପ୍ରକାଶ କରିସାରିଲୁଣି, 1000 କଣ୍ଟେଣ୍ଟ ପେଜ୍ ଆମେ କ୍ରିଏଟ୍ କରିସାରିଲୁଣି। ତ ଏବେ ଚାଲୁ ରହିଛି, ବର୍ତ୍ତମାନ ସାନ୍ତାଳୀ ୱିକିପିଡ଼ିଆ ଉପରେ ଲେଖାଲେଖି କରିବା ଚାଲୁ ରହିଛି। ହଁ, ଆକ୍ଚୁଆଲି ଆଜିର ଯୁଗ କହିବାକୁ ଗଲେ ଇଣ୍ଟରନେଟ୍ର ଯୁଗ, ବା ଆମେ କହିପାରିବା ଇଲେକ୍ଟ୍ରୋନିକ୍ ଡିଜିଟାଲ୍ ୱାର୍ଲଡ଼୍ର ଯୁଗ। ହଁ କି ଯେଉଁଥିରେ ଆପଣଙ୍କୁ ସବୁକିଛି ଆପଣଙ୍କୁ ଡିଜିଟାଲି ହିଁ ଆପଣଙ୍କୁ ଆଭେଲେବୁଲ୍ ରହୁଛି ଏବଂ ସବୁକିଛି ଆପଣଙ୍କୁ ଡିଜିଟାଲ ହିଁ କରିବାକୁ ପଡ଼ିବ। ଆପଣ ଯଦି ସମୟ ସହିତ ନ ଚାଲିବେ ଆପଣ ଟିକିଏ ପଛରେ ରହିଯିବେ, ତେଣୁକରି ଆମର ଯାହା ବି ପାରମ୍ପରିକ ତଥ୍ୟ ଅଛି, ଯାହା ପାରମ୍ପରିକ ବିଷୟ ଅଛି, ସେଗୁଡ଼ାକୁ ଆମକୁ ଡିଜିଟାଲାଇଜ୍ କରିବାକୁ ପଡ଼ିବ ଏବଂ ୱିକିପିଡ଼ିଆ ସେଭଳି ଏକ ମାଧ୍ୟମ। ତେଣୁକରି ୱିକିପିଡ଼ିଆର ବହୁତ ହିଁ ମହତ୍ତ୍ୱ ଅଛି ଆଜିର ଦିନରେ। ହଁ କି ଆମେମାନେ ସମୟ ସହିତ ଚାଲୁଛୁ, ସାନ୍ତାଳୀ ଜଗତର ଯାହା ବି ପାରମ୍ପରିକ ଅଛି ତଥ୍ୟ ରହିଛି ସେଗୁଡ଼ାକୁ ଆମେ ୱିକିପିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛୁ ଏବଂ ସେଗୁଡ଼ା ମଧ୍ୟ ଅନ୍ୟାନ୍ୟ ଭାଷାରେ ଅନୁବାଦିତ ହେଉଛି। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟେ ଜିନିଷ ବିଭିନ୍ନ ଭାଷାରେ ପରିପ୍ରକାଶ ହେଉଛି, ବା ଆମେ କହିପାରିବା ଗୋଟେ ପ୍ରକାରରେ ଗୋଟେ ସଂସ୍କୃତିର ଆଦାନ ପ୍ରଦାନ ବିଭିନ୍ନ ଭାଷା ମାଧ୍ୟମରେ ହେଉଛି। ଆଉ ତା ସହିତ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ସାନ୍ତାଳୀ ୱିକିପିଡ଼ିଆରେ ଆଗରୁ କୌଣସି ସାନ୍ତାଳୀ ୱିକିପିଡ଼ିଆ ହିଁ ନଥିଲା, ଆମେ ସାନ୍ତାଳୀ ଭାଷାରେ କୌଣସି ତଥ୍ୟ ଖୋଜିଲା ବେଳକୁ ଆମ ପାଖକୁ ବିଭିନ୍ନ ପ୍ରକାର ସମସ୍ୟା ଆମ ପାଇଁ ସୃଷ୍ଟି ହେଉଥିଲା। ତ ସାନ୍ତାଳୀ ୱିକିପିଡ଼ିଆ ହେଲା ପରେ ସେ ସମସ୍ୟା ଯଦିଓ ବି ସମ୍ପୂର୍ଣ୍ଣ ଭାବରେ ଦୂରେଇ ନାହିଁ, କିନ୍ତୁ ଆପାତତଃ କିଛି ଜିନିଷ ଆମେ ସାନ୍ତାଳୀ ୱିକିପିଡ଼ିଆ ମୌଳିକ ଜିନିଷ ଗୁଡ଼ିକ ଆମେ ପାଇପାରୁଛୁ। ହଁ, ଗତ ଅଗଷ୍ଟ 2 ସୁଦ୍ଧା ଆମେ 1000 ଲେଖା ଆମେ ପ୍ରକାଶ କରିସାରିଥିଲୁ। ତ ସେଇଟା ଆମର ସଫଳତା କହିବାକୁ ଗଲେ ଭାରତରେ ଯେତେ ସବୁ ୱିକିପିଡ଼ିଆ ଅଛନ୍ତି ସେମାନେ ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିଲେ, ଗୋଟେ ଯାହା ଆମକୁ ଶୁଣିବାକୁ ମିଳେ ଗୋଟେ ବର୍ଷ ଭିତରେ 1000 ଆର୍ଟିକିଲ୍ ଲେଖିବାଟା ଏକ ବହୁତ ବଡ଼ ଜିନିଷ, ବହୁତ ବଡ଼ ଉପଲବ୍ଧି ବୋଲି ସମସ୍ତେ କହୁଛନ୍ତି। ତେଣୁକରି ସେଇଟା ଆମେ ସେଇଟାକୁ ଏକ ମୋଟିଭେସନ୍ ସ୍ପିରିଟ୍ ହିସାବରେ ଆମେ ଗ୍ରହଣ କରୁଛୁ, ସେଇଟା ଆମ ପାଇଁ ଗୋଟେ ଉତ୍ସାହ ଯୋଗାଉଛି। ସେଇଆ ବର୍ତ୍ତମାନ ସ୍ଥିତି ଅଛି, ଆଉ ସମସ୍ତେ ମିଶିକି ଆମେ ଲେଖାଲେଖି କରୁଛୁ, ଭାରତର ଅନ୍ୟାନ୍ୟ ୱିକିପିଡ଼ିଆ ଠାରୁ ମଧ୍ୟ ଆମେ ସହଯୋଗ ପାଉଛୁ। ତ
ତ ବସ୍ ଏଇଆ ଚାଲିଛି ବର୍ତ୍ତମାନ। ସମସ୍ତ ମୁଁ ଏଇଆ କହିବି କି ୱିକିପିଡ଼ିଆ ଏକ ଆନ୍ଦୋଳନ, ଏକ ଜ୍ଞାନର ଆନ୍ଦୋଳନ। ୱିକିପିଡ଼ିଆ ମାଧ୍ୟମରେ ଆମେ ଜ୍ଞାନଟାକୁ ମୁକ୍ତ ଭାବରେ ବାଣ୍ଟି ପାରିବା, ତେଣୁକରି ସମସ୍ତେ ଏହାଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର ଏବଂ ସମସ୍ତେ ସାମିଲ ହେଲେ ଏହାର ବିଶ୍ୱସନୀୟତା ଆହୁରି ଅଧିକ ଅଧିକ ହେବ। ଆଉ ସାନ୍ତାଳୀ ୱିକିପିଡ଼ିଆରେ ବହୁତ କମ୍ ଲେଖା ଅଛି, ବେଶୀରୁ ବେଶୀ କଣ୍ଟ୍ରିବ୍ୟୁଟର ବା ବ୍ୟବହାରକାରୀ ଯଦି ଏହାଥିରେ ସାମିଲ ହେବେ, ଆମେ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଅଧିକରୁ ଅଧିକ ଆମେ ଲେଖିପାରିବା, ଯାହାଫଳରେ ଅନ୍ୟ ଲୋକମାନଙ୍କ ପାଇଁ ବା ପାଠକମାନଙ୍କ ପାଇଁ ଆହୁରି ବେଶୀ ଉପାଦାୟ ହେବ।